सर्वे भवन्तु सुखिनं, सर्वे सन्तु निरामयः, सर्वे भद्राणि पश्यन्तु, मा कश्चित् ଗୋଖନାସ୍ଥିତ ଆହ୍ୱାନ କାର୍ଯ୍ୟାଳୟଠାରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ବିଶ୍ୱ ମାତୃ ଦିବସ ପାଳନ କରାଯାଇଅଛି। ଏହି ଅବସରରେ ଫୁଲଚନ୍ଦନ ଦେଇ ମା'ମାନଙ୍କୁ ପୂଜାର୍ଚ୍ଚନା କରିବା ସହ ସମ୍ବର୍ଦ୍ଧିତ କରାଯାଇଅଛି। ଆହ୍ୱାନ ସମ୍ପାଦକ ଶ୍ରୀ ବିଶ୍ୱଜିତ ସାହୁଙ୍କ ଉଦ୍ୟମରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ ମା କରାଯାଇଅଛି। ତତେ ଆଜି ଏ ପିଣ୍ଡଟି ଦେଉଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ମାର ପ୍ରକୃତରେ ସନ୍ତାନ ପ୍ରତି ଦାନ କେତେ। ସେ ଦାନ, ସେ ଅବଦାନ, ସେ ଋଣକୁ କୌଣସି ଉପାୟରେ କେବେ ହେଲେ ପରିଶୋଧ କରାଯାଇପାରେ ନା। ଶେଷ ଜୀବନ ପର୍ଯ୍ୟନ୍ତ ସଂଗ୍ରାମ କରି ଦୁଃଖରେ ସୁଖରେ ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଅଧିକାରୀ ନବକିଶୋର ଦାସ, ସମ୍ମାନିତ ଅତିଥି ତପନ ମହାରଣ୍ୟ ଶର୍ମା ଓ ଶ୍ରୀମତୀ ମନୋଜ ମଞ୍ଜୁର ରାୟ ଯୋଗଦାନ କରିଥିଲେ। ଆହ୍ୱାନ କାର୍ଯ୍ୟକାରୀ ଉପସଭାପତି ଶ୍ରୀଯୁକ୍ତ ପାଣ୍ଡବ ସାହୁ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ହୃଷିକେଶ ପତି ସଭାକାର୍ଯ୍ୟ ପରିଚାଳନା କରିଥିଲେ ଓ ଅକ୍ଷୟ ଚରଣ ପୃଷ୍ଟି ଶେଷକୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଦିବସରେ ମା'ମାନଙ୍କୁ ଆହ୍ୱାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ସୌମ୍ୟଜିତ ସାହୁ, ରଞ୍ଜୁ ସାହା, ମହେଶ ମହାନ୍ତି, ରାଜେନ୍ଦ୍ର ସାହୁ, ଶୁଭ୍ରଜିତ ସାହୁ, ବୈଜୟନ୍ତୀ ବେହେରା, ଜୟଦେବ ରାଉତ, ସତ୍ୟଜିତ ସାହୁ, ସସ୍ମିତା ସାହୁ ଆଦି ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ବହୁ ସାହାଯ୍ୟ ସହଯୋଗ କରିଥିଲେ ଓ ଶ୍ରୀମତୀ ରଞ୍ଜିତା ପରିଡ଼ା ନୂତନ ସଦସ୍ୟ ଭାବେ ଆହ୍ୱାନରେ ଯୋଗଦାନ କରିଥିଲେ।